ସମସ୍ତଙ୍କୁ ପ୍ରଭୁ ଯୀ ଶ୍ରୀକ୍ରିଷ୍ଣଙ୍କ ନାମରେ ମୋର ଆନ୍ତରିକ ନମସ୍କାର ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି ଆଜିର ଭିଡ଼ିଓରେ ଆମେ ଦେଖିବା ବାଇବେଲ ଭିତରେ କିଛି ମିଥ୍ୟା ଦେବାଦେବୀଙ୍କ ନାମ ଅର୍ଥାତ୍ କିଛି ଭଣ୍ଡ ଦେବତା ଏବଂ ଦେବୀମାନଙ୍କର ନାମ ଆଜିର ଭିଡ଼ିଓରେ ବହୁତ ମଜା ଆସିବ ଏବଂ ବହୁତ କିଛି ବିଷୟ ଶିଖିବାକୁ ମଧ୍ୟ ମିଳିବ ତେଣୁ ବନ୍ଧୁଗଣ যদি আপনার প্রথম থার পর এই চ্যানেল আসি অ তবে এই চ্যানেল সবসক্রাইব করে নি পাখের থাকা ঘণ্টি চিহ্নটি দবাই অল উপরে প্রেস করত কারণ মুতবে গুরুত্বপূর্ণ এবং রহস্যময় বিষয়গুড়ি অপলোড করি তার নোটিফিকেসন সর্বপ্রথমে আপনার নিকটে যাই পচিয তেমন আধিক বিলম্ব ন চালু আজের ভিডিও কমি করিবা আজ ভিডিওরে আমি দেখিবা বাইবেল ভিতরে থাকা কিছু মিথ্যা দেবাদেবী নাম প্রথম প্রথম হচ্ছে সুনার বাছুরি মো সত বাইবেল দেখো যাত্রা পুস্তক বত্রিশ পর্বর চারিপদ এই দেবতা ইস্রায়েল লোক মানে তয়ারি এই দেবতা ইস্রায়েল লোক হারনঙ্ দ্বারা নির্মাণ করাইলে ସଦାପ୍ରଭୁ ମଶାଙ୍କୁ ପର୍ବତ ଉପରକୁ ଡାକିଲେ ପ୍ରାୟ ଚାଳିଶ ଦିନ ଚାଳିଶ ରାତି ମଶା ଯେତେବେଳେ ପାହାଡ଼ ଉପରେ ରହି ତଳକୁ ଆସିଲେ ନାହିଁ ସେତେବେଳେ ଇସ୍ରାଏଲୀୟ ଲୋକମାନେ ଭାବିଲେ ସଦାପ୍ରଭୁ ସେମାନଙ୍କୁ ପରିତ୍ୟାଗ କରିଅନ୍ତି ଏବେ ସେମାନଙ୍କୁ କିଏ ନେଇକି ଯିବ ବର୍ତ୍ତମାନ କିଏ ସେମାନଙ୍କୁ ଦୁଗ୍ଧ ମଧୁପ୍ରବାହୀ ଦେଶକୁ ନେଇକି ଯିବ ଏହି କଥା ଚିନ୍ତା କରି ସେମାନେ ହରଣଙ୍କୁ ବାଧ୍ୟ କଲେ ଏକ ପ୍ରତିମା ନିର୍ମାଣ କରିବା ପାଇଁ ଯାହାକୁ ସୁନାର ବାଛୁରୀ ବୋଲି କୁହାଯାଏ ଏବଂ ଦ୍ୱିତୀୟ ଦ୍ୱିତୀୟ ହେଉଛି ଅମନ ଇଏ ହେଉଛି ମିଶର ଦେଶର ଦେବତାମାନଙ୍କ ମଧ୍ୟରୁ ସୂର୍ଯ୍ୟ ଦେବତା ଅଟେ ଏହି ଦେବତା ବିଷୟରେ ଆପଣଙ୍କୁ ମିଳିପାରିବ ଜିରିମିୟ ଛୟାଳିଶ ପର୍ବର ପଚିସ୍ପଦ ବାଇବେଲର ଏହି ଅଂଶରେ ଏପରି ଲେଖାଯାଏ ସୈନ୍ୟଧିପତି ସଦାପ୍ରଭୁ ଇସ୍ରାଏଲ୍ର ପରିମିଶ୍ୱର କହନ୍ତି ଦେଖ ଆମେ ନ ଦେଶୀୟ ଅମନକୁ ଆଉ ଫାର ମିସର ଓ ତାହାର ଦେବଗଣ ଓ ରାଜା ଗଣକୁ ହଁ ଫାର ଓ ତାହାର ଶରଣାପନ୍ନ ସମସ୍ତଙ୍କୁ ଦଣ୍ଡ ଦେବା ଇଏ ହେଉଛି ଅମନ ଯାହାକୁ ମିଶରୀୟମାନେ ସୂର୍ଯ୍ୟଦେବ ଭାବରେ ଉପାସନା କରୁଥିଲେ ଏବଂ ତୃତୀୟ ତୃତୀୟ ହେଉଛି ଅଦ୍ର ମେଲକ ইয়ে সফ বিয় লোক মান দেবতা অটে জাঁবা নিমন্ত ম সহিত বাইবেল্রে খোলন্তু দ্বিতীয় রাজবলী সতর পর্ব একত্রিশ পদ এখানে এক দুঃখর বিষয় উল্লেখ করা সফর বিয় লোক মানে এইপরি অন্ধ অন্ধবিশ্বাস জড়িত লে যে সেমানে এই পদ অনুসারে নিজ নিজ সন্তান মানুষ देवता उद्देश्य अग्निरे दग्ध कले अर्थात निज जन्म कला पुझू निया पोड़ पक अंश नेपरी लिखा जाए और लोक माने निवास ओ तर्तक निर्माण कले ओ सफर व्यय लोक माने सफर व्ययम अद्र मेलक और अन्न मेलक देवता उद्देश्य ଆପଣମାନଙ୍କ ସନ୍ତାନମାନଙ୍କୁ ଅଗ୍ନିରେ ଦଗ୍ଧ କଲେ ଚତୁର୍ଥ ଚତୁର୍ଥ ହେଉଛି ଅନ୍ନମେଲକ ଇଏ ହେଉଛି ସଫର୍ବୀୟ ଲୋକମାନଙ୍କର ଚନ୍ଦ୍ରଦେବୀ ଆପଣ ଏହାକୁ ସେହି ଦ୍ୱିତୀୟ ରାଜାବଳୀ ସତର ପର୍ବ ଏକତିରିଶ ପଦରେ ପାଇବାକୁ ପାରିବେ ଏବଂ ପଞ୍ଚମ ପଞ୍ଚମ ହେଉଛି ବାଲ ଦ୍ୱିତୀୟ ରାଜାବଳୀ ଦଶ ପର୍ବର ଅଠର ପଦ ଏହି ବାଲ ଦେବତା କିରାନୀୟ ମାନଙ୍କର ପ୍ରଧାନ ଦେବତା ଥିଲା ଏହି ଦେବା ଦେବତାଙ୍କ ବିଷୟରେ ଜାଣିବା ପାଇଁ ମୋ ସହିତ ଖୋଲନ୍ତୁ ଦ୍ୱିତୀୟ ରାଜା ଭଳି ଦଶ ପର୍ବ ଅଠର ପଦରୁ ଉଣେଇଶ ପଦ ଏହି ପଦ ଅନୁସାରେ ସଦାପ୍ରଭୁଙ୍କ ସେବକ ଜେହୁ ବାଲର ସବୁ ପୂଜକମାନଙ୍କୁ ହତ୍ୟା କରିବା ଅଭିପ୍ରାୟରେ ଏ ସମସ୍ତ ବିଷୟ କହିଥିଲେ ଏବଂ ଷଷ୍ଠ ଷଷ୍ଠ ହେଉଛି ଅଷ୍ଟାରତ ଦେବୀ ଇଏ ମଧ୍ୟ କିଣାମାନଙ୍କର ଦେବୀ ଥିଲେ ଏହି ଦେବୀ ବିଷୟରେ ଜାଣିବା ନିମନ୍ତେ ମୋ ସହିତ ଖୋଲନ୍ତୁ ବିଚାରକର୍ତ୍ତା ଦୁଇ ପର୍ବର ତେରପଦ ଏଠାରେ ଏପରି ଲେଖାଯାଏ ଆହୁରି ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରି ବାଲ ଦେବ ଓ ଅଷ୍ଟାରତ ଦେବୀଗଣର ସେବା କଲେ ଏବଂ ସପ୍ତମ ଆସେରା ଇଏ ହେଉଛି କିଣାୀୟମାନଙ୍କର ଦେବୀ ଏବଂ ବାଲ ଦେବତାର ସଙ୍ଗୀନ ଅଟେ যদি আপনার তবে চেয়ে বিচারকর্তা বিচারকর্ ছ্বর পঁচিশ পদ এঠার এপরে লেখা যায় এথি উতারে সেই রাত্রি সদা প্রভু কহিলে তুমে আপনা পিতার গবচকু অর্থাৎ সাত বর্ষর দ্বিতীয় গবচকু নিও তুম পিতার বাল দেবতার যজ্ঞেদি ভাঙ্গি পকাও ও ত নিকটস্থ আসেরার মূর্তি কাটি পকাও এই আসেরা দেবী সম্পর্কিত অনেক পদপর্ব বাইবেল আছে যেপরি বিচারকর্তা তিন পর্পদ ছ পর্বর অদ ছবর তিরিশ পদ প্রথম রাজা বলি চৌদ পর্দ চৌদ পেইশ পদ পনেরর পর্বর পদ ষোহল পর্বর তেত্রিশ পদ দ্বিতীয় রাজাবলী তের পদ। ସତର ପର୍ବର ଦଶପଦ ସତର ପର୍ବର ଷୋହଳ ପଦ ଅଠର ପର୍ବର ଚାରିପଦ ଏକୋଇଶ ପର୍ବର ତିନି ପଦ ତେଇଶ ପର୍ବର ଚାରି ପଦ ଆଉ ତେଇଶ ପର୍ବର ଛଅ ପଦ ତେଇଶ ପର୍ବର ସାତ ପଦ ତେଇଶ ପର୍ବର ଚଉଦ ପଦ ଇତ୍ୟାଦି ପଢ଼ନ୍ତୁ ଏବଂ ଅଷ୍ଟମ ଅଷ୍ଟମ ହେଉଛି ମର୍ଦ୍ଦକ ଏହି ଦେବତାକୁ ବାବିଲ ଲୋକମାନେ বনস্পতি দেবতা ভাবরে এবং পার্সি লোক মানে যুদ্ধর দেবতা ভাব পূজা করুলে পড়ন্ত জিমিও পচাশ পর্বর দুই পদ এখানে এপরি লেখা যায় তুমি মানে গোষ্ঠীগণ মধ্যে প্রকাশ করে প্রচার কর ও ধ্বজা উঠাও প্রচার কর ও গোপন ন করি কুহ বাবিল হস্তগত হেলা। বেল লজ্জিত হেলা, মর্দক বিস্মিত হেলা। ତାହାର ପ୍ରତିମା ଗଣ ଲଜ୍ଜିତ ହେଲେ ଓ ତାହାର ଦେବତା ସକଳ ବିସ୍ମିତ ହେଲେ ଏବଂ ନବମ ନବମ ହେଉଛି ତମୁସ ଇଏ ମେସପଟାମିଆ ବେବିଲନ୍ର ବନସ୍ପତିର ଦେବତା ଅଟେ ଆପଣ ପାଇପାରିବେ ଜିହି ଜିକଲ ଆଠ ପର୍ବର ଚଉଦ ପଦ ଏଠାରେ ଏପରି ଲେଖାଯାଏ ତହିଁରେ ସେ ସଦାପ୍ରଭୁଙ୍କ ଗୃହର ଉତ୍ତର ଦିଗସ୍ଥ ଦ୍ୱାରର ପ୍ରବେଶ ସ୍ଥାନ ନିକଟକୁ ମୋତେ ଆଣିଲେ ଆଉ ଦେଖ ସ୍ତ୍ରୀମାନେ ସେଠାରେ ବସି ତମୁସ୍ର ଦେବତା ପାଇଁ କ୍ରନ୍ଦନ କରୁଅଛନ୍ତି ଏବଂ ଦଶମ ଦଶମ ହେଉଛି ମିଲ୍କମ୍ ଇ ଅମନୀୟମାନଙ୍କର ଦେବତା ଅଟେ ଜାଣିବା ନିମନ୍ତେ ମୋ ସହିତ ଖୋଲନ୍ତୁ ପ୍ରଥମ ରାଜା ଭଳି ଏଗାର ପର୍ବର ପାଞ୍ଚପଦ ଏଠାରେ ଏହିପରି ଲେଖାଯାଏ ମା ତାର ସଲମନ ସିଦନୀୟମାନଙ୍କ ଦେବୀ ଅଷ୍ଟାରତ୍ର ଓ ଅମନୀୟମାନଙ୍କ ମିଲ୍କମ୍ নামক ঘৃণাযোগ্য দেৱতাৰ পশ্চাদগামী হেলেশ কমচ ইয়ানক ঘৃণাযোগ্য দেৱতা অটে এই ঘৃণাযোগ্য দেৱতা হোৱাৰ কাৰণ হ'ল এই দেৱতা উদ্দেশ্যে মনুষ্য মানুহ বলি দিয়া যাওঁ পঢ়ন্ত বিচাৰক এঘাৰ পৰ্বৰ চবিছ পদ দ্বিতীয় ৰাজাৱলী তেইছ পৰ্বৰ তেৰ পদ অসীমা ইয়ে হমাতীয় লোক মান দেবী পড়ন্ত দ্বিতীয় রাজবলী সতর পর্বর তিরিশ পদ এবং ত্রয়োদশ রিমন ইয়ে সিরিয়া দেশর ঋতুর দেবতা অটে আপনার মানে বাইবেলপারে দ্বিতীয় রাজবলী পাঁচ পদরে। এবং চতুর্দশ দাগন ইয়ে পলিষ্টি মানকর শস্যর দেবতা অটে আপনা পাইপারে ପ୍ରଥମ ସାମୁଏଲ ପାଞ୍ଚ ପର୍ବର ଦୁଇ ପଦରେ ଏବଂ ପଞ୍ଚଦଶ ବୃହସ୍ପତି ଏହାକୁ ୟୁନାନିୟମାନେ ସମାନଙ୍କର ମୁଖ୍ୟ ଦେବତା ଭାବରେ ଉପାସନା କରୁଥିଲେ ଜାଣିବା ନିମନ୍ତେ ପଢ଼ନ୍ତୁ ପ୍ରେରିତ ଚଉଦ ପର୍ବର ବାର ପଦ ତେବେ ଇଏ ଥିଲେ ପନ୍ଦର ଜଣ ମିଥ୍ୟା ଦେବତା ଯାହା ବିଷୟରେ ବାଇବେଲ ବର୍ଣ୍ଣନା କରାଯାଇଛି तेणु समस्त को मोर आन्तरिक नमस्कार आपण म प्रत्येक को मोर आन्तरिक नमस्कार पनि देखाहेब आपन सहित आउँछ अध्याय आउँछ भिडियो सेपर्न्त समस्त को मोर आन्तरिक नमस्कार